ଉତ୍କଳ ଗୋପାଳ ସମାଜ ରାଜ୍ୟ କାର୍ଯ୍ୟକାରିଣୀ ଉପସଭାପତି ତଥା ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଗୌଡ଼ଙ୍କ ଆନୁକୂଲ୍ୟରେ କଲ୍ୟାଣସିଂହପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ସୁରେଶ ବିମଳଙ୍କ ତତ୍ତ୍ୱାବଧାନରେ ଉତ୍କଳ ଗୋପାଳ ସମାଜ ତରଫରୁ ଓଡ଼ିଶା ବିଖ୍ୟାତ ମହାଦେବଙ୍କ ଦେବଗିରି ଶୈବପୀଠରେ ମହାଶିବରାତ୍ରି ଉପଲକ୍ଷେ ଭିକ୍ଷାବୃତ୍ତି କରୁଥିବା ଅନାଥ ବାପା ମାମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ ସେବା କାର୍ଯ୍ୟ ନିର୍ବାହ କରାଯାଇଥିଲା। ଏହି ପବିତ୍ରମୟ ସେବା କାର୍ଯ୍ୟରେ ସୁରେଶ ବିମଳ, କରୁଣା ବିମଳ, ରାଜେନ୍ଦ୍ର କରୁଆ, ରହିଦାସ ନାଗ, ସୁଆଧର କରୁଆ, ଡମ୍ବୁରୁ ହଂସ ପ୍ରମୁଖ ଯୁବପିଢ଼ିମାନେ ଯୋଗ ଦେଇ ସେବା କାର୍ଯ୍ୟରେ ସହଯୋଗ ପ୍ରଦାନ କରିବା ସହିତ ବୃଦ୍ଧ ବାପା ମାମାନଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ ଏବଂ ଭଗବାନ ଶିବ ଶଙ୍କରଙ୍କର ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ। ଏହି ମହତ୍ତ୍ୱପୂର୍ଣ୍ଣ ସେବା କାର୍ଯ୍ୟ ପାଇଁ ଉତ୍କଳ ଗୋପାଳ ସମାଜ ରାଜ୍ୟ ସଭାପତି ସେବକ ପ୍ରତାପ ଚନ୍ଦ୍ର ପରିଡ଼ା, ରାୟଗଡ଼ା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଗୌଡ଼ ଓ କଲ୍ୟାଣସିଂହପୁର ସଭାପତି ଶ୍ରୀଯୁକ୍ତ ସୁରେଶ ବିମଳ ତଥା ସହଯୋଗୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ଉତ୍କଳ ଗୋପାଳ ସମାଜ ତରଫରୁ ଏହିପରି ସେବା କାର୍ଯ୍ୟ ଜାରି ରହିବ।